ଫାଷ୍ଟ ସେଣ୍ଟେନ୍ସ ତୁମେ ଗୋଟେ କଥାକୁ ଧରି ବସିଯାଉଛ। ୟୁ ଗେଟ୍ ଷ୍ଟକ୍ ଅନ୍ ୱାନ୍ ଥିଙ୍ଗ ୟୁ ଗେଟ୍ ଷ୍ଟକ୍ ଅନ୍ ୱାନ୍ ଥିଙ୍ଗ ତୁମେ ଯାଅ ଏଠୁ। ୟୁ ଜଷ୍ଟ ଗୋ ଫ୍ରମ୍ ହିୟର ୟୁ ଜଷ୍ଟ ଗୋ ଫ୍ରମ୍ ହିୟର ମୁଁ ତୁମ କଥା ଶୁଣିବାକୁ ଚାହୁଁନି। ଆଇ ଡୋଣ୍ଟ ୱାଣ୍ଟ ଟୁ ଲିସନ୍ ୟୁ ଆଇ ଡୋଣ୍ଟ ୱାଣ୍ଟ ଟୁ ଲିସନ୍ ୟୁ ତୁମେ ମିଛ କହୁଛ। ୟୁ ଆର୍ ଲାଇଙ୍ଗ ୟୁ ଆର୍ ଲାଇଙ୍ଗ ତୁମେ ମିଛୁଆ। ୟୁ ଆର୍ ଅ ଲାୟର ୟୁ ଆର୍ ଅ ଲାୟର କିଛି ନ ଜାଣିଲା ପରି ହୁଅନି। ଷ୍ଟପ୍ ଆକ୍ଟିଙ୍ଗ ଲାଇକ୍ ଇନୋସେଣ୍ଟ ଷ୍ଟପ୍ ଆକ୍ଟିଙ୍ଗ ଲାଇକ୍ ଇନୋସେଣ୍ଟ ଏହା ତୁମର ସବୁଦିନିଆ ନାଟକ। ଇଟ୍ସ ୟୋର୍ ଡେଲି ଡ୍ରାମା ଇଟ୍ସ ୟୋର୍ ଡେଲି ଡ୍ରାମା ସେ ତୁମର କିଏ ଯେ। ହୁ ଇଜ୍ ସି ଟୁ ୟୁ ହୁ ଇଜ୍ ସି ଟୁ ୟୁ ତୁମେ ପୁଣି ଆରମ୍ଭ ହୋଇଗଲ। ୟୁ ଷ୍ଟାର୍ଟେଡ୍ ଏଗେନ୍ ୟୁ ଷ୍ଟାର୍ଟେଡ୍ ଏଗେନ୍ କାହିଁକି ତୁମେ ଏହି ଛୋଟ କଥାକୁ ଏତେ ବଡ଼ କରୁଛ। ୱାଇ ଆର୍ ୟୁ ମେକିଂ ଦିସ୍ ସ୍ମଲ୍ ଥିଙ୍ଗ୍ ଅ ବିଗ୍ ଇସ୍ୟୁ ୱାଇ ଆର୍ ୟୁ ମେକିଂ ଦିସ୍ ସ୍ମଲ୍ ଥିଙ୍ଗ୍ ଅ ବିଗ୍ ଇସ୍ୟୁ ଏହା ତୁମ ପାଇଁ ଛୋଟ ଜିନିଷ ହୋଇପାରେ ମୋ ପାଇଁ ନୁହେଁ। ଦିସ୍ ମେ ବି ଅ ସ୍ମଲ୍ ଥିଙ୍ଗ୍ ଫର୍ ୟୁ ବଟ୍ ନଟ୍ ଫର୍ ମି ଦିସ୍ ମେ ବି ଅ ସ୍ମଲ୍ ଥିଙ୍ଗ୍ ଫର୍ ୟୁ ବଟ୍ ନଟ୍ ଫର୍ ମି ମୋ ମୁଣ୍ଡ ଖରାପ ହୋଇଯାଉଛି। ମାଇ ବ୍ରେନ୍ ଇଜ୍ ଗେଟିଂ ୱର୍ସ ମାଇ ବ୍ରେନ୍ ଇଜ୍ ଗେଟିଂ ୱର୍ସ ମୁଁ ତୁମ ଉପରେ ରାଗିଛି। ଆଇ ଏମ୍ ଆଙ୍ଗ୍ରି ୱିଥ୍ ୟୁ ଆଇ ଏମ୍ ଆଙ୍ଗ୍ରି ୱିଥ୍ ୟୁ ତୁମେ କାହିଁକି ମୋ ଉପରେ ରାଗିଛ। ୱାଇ ଆର୍ ୟୁ ଆଙ୍ଗ୍ରି ୱିଥ୍ ମି ୱାଇ ଆର୍ ୟୁ ଆଙ୍ଗ୍ରି ୱିଥ୍ ମି କାରଣ ତୁମେ ବହୁତ କିଛି ମୋ ପାଖରେ ଲୁଚାଉଛ। ବିକଜ୍ ୟୁ ଆର୍ ହାଇଡିଂ ଲଟ୍ ଅଫ୍ ଥିଙ୍ଗସ୍ ଫ୍ରମ୍ ମି ବିକଜ୍ ୟୁ ଆର୍ ହାଇଡିଂ ଲଟ୍ ଅଫ୍ ଥିଙ୍ଗସ୍ ଫ୍ରମ୍ ମି ମୁଁ କାହିଁକି ତୁମଠୁ କିଛି ଲୁଚେଇବି। ୱାଇ ସୁଡ୍ ଆଇ ହାଇଡ୍ ଥିଙ୍ଗସ୍ ଫ୍ରମ୍ ୟୁ ୱାଇ ସୁଡ୍ ଆଇ ହାଇଡ୍ ଥିଙ୍ଗସ୍ ଫ୍ରମ୍ ୟୁ ତୁମେ ମୋ ପତ୍ନୀ। ୟୁ ଆର୍ ମାଇ ବେଟର୍ ହାଫ୍ ୟୁ ଆର୍ ମାଇ ବେଟର୍ ହାଫ୍ ବେଟର୍ ହାଫ୍କୁ ଆମେ ପତ୍ନୀ ପାଇଁ କହିପାରିବା ପତି ପାଇଁ କହିପାରିବା ବା ପାର୍ଟନର୍ ପାଇଁ ମଧ୍ୟ କହିପାରିବା। ସବୁ ଠିକ୍ ଦେଖାଯାଉଛି। ଏଭ୍ରିଥିଙ୍ଗ ଲୁକ୍ସ ଗୁଡ୍ ଏଭ୍ରିଥିଙ୍ଗ ଲୁକ୍ସ ଗୁଡ୍ ତୁମେ ଅଯଥାରେ ଜିଦ୍ କରୁଛ। ୟୁ ଆର୍ ଇନ୍ସିଷ୍ଟିଂ ଅନ୍ନେସେସରିଲି ୟୁ ଆର୍ ଇନ୍ସିଷ୍ଟିଂ ଅନ୍ନେସେସରିଲି କାହିଁକି ତୁମର ଏତେ ମନ ଖରାପ ହୋଇଛି। ୱାଇ ଇଜ୍ ୟୋର୍ ମାଇଣ୍ଡ ସୋ ଅପସେଟ୍ ୱାଇ ଇଜ୍ ୟୋର୍ ମାଇଣ୍ଡ ସୋ ଅପସେଟ୍ ଯେମିତି ତୁମେ କିଛି ଜାଣିନ। ଆଜ୍ ୟୁ ଡୋଣ୍ଟ ନୋ ଏନିଥିଙ୍ଗ ଆଜ୍ ୟୁ ଡୋଣ୍ଟ ନୋ ଏନିଥିଙ୍ଗ ଯାଅ ତୁମେ ତାଙ୍କ ସହିତ କଥା ହୁଅ। ଗୋ ଆଣ୍ଡ ଟକ୍ ଟୁ ହର୍ ଓନ୍ଲି ଗୋ ଆଣ୍ଡ ଟକ୍ ଟୁ ହର୍ ଓନ୍ଲି ମୁଁ ତୁମର କିଏ ଯେ। ଆଫ୍ଟର୍ ଅଲ୍ ହୁ ଆମ୍ ଆଇ ଟୁ ୟୁ ଆଫ୍ଟର୍ ଅଲ୍ ହୁ ଆମ୍ ଆଇ ଟୁ ୟୁ ଛୋଟ ପିଲା ଭଳି ବ୍ୟବହାର କର ନାହିଁ। ଡୋଣ୍ଟ ଜଷ୍ଟ ଆକ୍ଟ ଲାଇକ୍ ୟୋର୍ ଚାଇଲ୍ଡ ଡୋଣ୍ଟ ଜଷ୍ଟ ଆକ୍ଟ ଲାଇକ୍ ୟୋର୍ ଚାଇଲ୍ଡ ଯେଉଁଭଳି ସେ କହୁଥିଲା ମୋତେ ଭଲ ଲାଗିଲାନି। ଆଇ ଡିଡ଼ଣ୍ଟ ଲାଇକ୍ ଦ ୱେ ସି ୱାଜ୍ ଟକିଂ ଆଇ ଡିଡ଼ଣ୍ଟ ଲାଇକ୍ ଦ ୱେ ସି ୱାଜ୍ ଟକିଂ ଯଦି ପୁରୁଷ ଥାନ୍ତି ସେଠି ଆମେ ହି ଲଗି କହିବା ସେଇ ଜାଗାରେ। ମୋର ତାକୁ ଚାପୁଡ଼ା ମାରିବାକୁ ଇଚ୍ଛା ହେଉଥିଲା। ଆଇ ଫେଲ୍ଟ ଲାଇକ୍ ଗିଭିଂ ଅ ଟାଇଟ୍ ସ୍ଲାପ୍ ଟୁ ହିମ୍ ଆଇ ଫେଲ୍ଟ ଲାଇକ୍ ଗିଭିଂ ଅ ଟାଇଟ୍ ସ୍ଲାପ୍ ଟୁ ହିମ୍ ପୁରୁଷ ଥିଲେ ହିମ୍ ଲଗେଇବା
କିମ୍ବା ସ୍ତ୍ରୀ ଥିଲେ ହିମ୍ ଜାଗାରେ ଆମେ ହର୍ ଲଗେଇ କହିବା, କିମ୍ବା ଆମେ ଏମିତି ବି କହିପାରିବା, ଆଇ ଫେଲ୍ଟ ଲାଇକ୍ ଟୁ ସ୍ଲାପ୍ ହିମ୍, ଆଇ ଫେଲ୍ଟ ଲାଇକ୍ ଟୁ ସ୍ଲାପ୍ ହିମ୍। ତୁମେ ଏବେ କାହା ନାଁ କହିଲ? ହୁଜ୍ ନେମ୍ ଡିଡ୍ ୟୁ ଟେକ୍ ନାଉ? ହୁଜ୍ ନେମ୍ ଡିଡ୍ ୟୁ ଟେକ୍ ନାଉ? ମୋ ସାମ୍ନାରେ କେବେ ବି ତାର ନାଁ ଧରନି। ଡୋଣ୍ଟ ଏଭର୍ ଟେକ୍ ହିଜ୍ ନେମ୍ ବିଫୋର୍ ମି, ଡୋଣ୍ଟ ଏଭର୍ ଟେକ୍ ହିଜ୍ ନେମ୍ ବିଫୋର୍ ମି। ମୁଁ ସେ ଲୋକକୁ ପସନ୍ଦ କରେନି, ଆଇ ଡୋଣ୍ଟ ଲାଇକ୍ ଦ୍ୟାଟ୍ ପର୍ସନ୍, ଆଇ ଡୋଣ୍ଟ ଲାଇକ୍ ଦ୍ୟାଟ୍ ପର୍ସନ୍। ମୁଁ ତାକୁ ପିଲାଦିନରୁ ଜାଣେ, ଆଇ ନୋ ହିମ୍ ସିନ୍ସ ଚାଇଲ୍ଡହୁଡ଼, ଆଇ ନୋ ହିମ୍ ସିନ୍ସ ଚାଇଲ୍ଡହୁଡ଼। ସେ ଯେତେ ଭଲ ଦେଖାଯାଏ ସେତେ ଭଲ ନୁହଁ, ହି ଇଜ୍ ନଟ୍ ଆଜ୍ ଗୁଡ୍ ଆଜ୍ ହି ଲୁକ୍ସ, ହି ଇଜ୍ ନଟ୍ ଆଜ୍ ଗୁଡ୍ ଆଜ୍ ହି ଲୁକ୍ସ। ତୁମ ପାଇଁ ମୋର କିଛି ବି ମୂଲ୍ୟ ନାହିଁ, ୟୁ ଡୋଣ୍ଟ ଭ୍ୟାଲୁ ମି ଆଟ୍ ଅଲ୍, ୟୁ ଡୋଣ୍ଟ ଭ୍ୟାଲୁ ମି ଆଟ୍ ଅଲ୍। ତୁମେ ସବୁବେଳେ ମୋତେ କାହିଁକି ବିରକ୍ତ କର? ୱାଇ ଡୁ ୟୁ ଅଲୱେଜ୍ ବଦର୍ ମି, ୱାଇ ଡୁ ୟୁ ଅଲୱେଜ୍ ବଦର୍ ମି? ଆଗରୁ ତ ତୁମେ ଏମିତି ନଥିଲ, ୟୁ ଆର୍ ନଟ୍ ଲାଇକ୍ ଦିସ୍ ବିଫୋର୍, ୟୁ ଆର୍ ନଟ୍ ଲାଇକ୍ ଦିସ୍ ବିଫୋର୍। ତୁମେ ମୋ ବିଷୟରେ ଭୁଲ ଭାବୁଛ, ୟୁ ଆର୍ ଥିଙ୍କିଂ ରଙ୍ଗ ଆବାଉଟ୍ ମି, ୟୁ ଆର୍ ଥିଙ୍କିଂ ରଙ୍ଗ ଆବାଉଟ୍ ମି। ତୁମେ ଦିନକୁ ଦିନ ଚିଡ଼ଚିଡ଼ା ହେଉଛ, ୟୁ ଆର୍ ଗେଟିଂ ଇରିଟେବୁଲ୍ ଡେ ବାଇ ଡେ, ୟୁ ଆର୍ ଗେଟିଂ ଇରିଟେବୁଲ୍ ଡେ ବାଇ ଡେ। ମୁଁ ତୁମର କଥାରେ ବିରକ୍ତ ହୋଇଗଲିଣି, ଆଇ ଏମ୍ ଫେଡ୍ ଅଫ୍ ୱିଥ୍ ୟୋର୍ ୱାର୍ଡ଼ସ୍, ଆଇ ଏମ୍ ଫେଡ୍ ଅଫ୍ ୱିଥ୍ ୟୋର୍ ୱାର୍ଡ଼ସ୍। ଆଜି କେଉଁଠି ବୁଲିବାକୁ ଯିବାକୁ ଇଚ୍ଛା ହେଉଛି, ଆଇ ଫିଲ୍ ଲାଇକ୍ ଗୋଇଂ ସମୟର ଟୁଡେ, ଆଇ ଫିଲ୍ ଲାଇକ୍ ଗୋଇଂ ସମୟର ଟୁଡେ। ସାରା ଦିନ ତୁମେ ଘରେ ଦେଖିବାକୁ ମିଳୁନ, ୟୁ ଡିସାପିୟର୍ ଫ୍ରମ୍ ହୋମ୍ ହୋଲ୍ ଡେ, ୟୁ ଡିସାପିୟର୍ ଫ୍ରମ୍ ହୋମ୍ ହୋଲ୍ ଡେ। ଆଜି ରାତିରେ ମୁଁ ବିଳମ୍ବରେ ଘରକୁ ଫେରିବି, ଆଇ ୱିଲ୍ କମ୍ ହୋମ୍ ଲେଟ୍ ଆଟ୍ ନାଇଟ୍, ଆଇ ୱିଲ୍ କମ୍ ହୋମ୍ ଲେଟ୍ ଆଟ୍ ନାଇଟ୍। ଠିକ୍ ଅଛି, ବନ୍ଦ କର ଏଇ ବିଷୟ, ମୁଁ ଏ ବିଷୟରେ ଆଲୋଚନା କରିବାକୁ ଚାହୁଁନି। ଓକେ, ଲେଟ୍ସ ଡ୍ରପ୍ ଦିସ୍ ଟପିକ୍, ଆଇ ଡୋଣ୍ଟ ୱାଣ୍ଟ ଟୁ ଡିସ୍କସ୍ ଆବାଉଟ୍ ଦିସ୍ ଟପିକ୍ ଏନି ମୋର୍। ଓକେ, ଲେଟ୍ସ ଡ୍ରପ୍ ଦିସ୍ ଟପିକ୍, ଆଇ ଡୋଣ୍ଟ ୱାଣ୍ଟ ଟୁ ଡିସ୍କସ୍ ଆବାଉଟ୍ ଦିସ୍ ଟପିକ୍ ଏନି ମୋର୍। ଆମେ ପରସ୍ପର ସହିତ ଏଭଳି ଝଗଡ଼ା କରିବା ଉଚିତ ନୁହେଁ, ୱି ଶୁଡ଼ଣ୍ଟ ଫାଇଟ୍ ୱିଥ୍ ଇଚ୍ ଅଦର୍ ଲାଇକ୍ ଦିସ୍, ୱି ଶୁଡ଼ଣ୍ଟ ଫାଇଟ୍ ୱିଥ୍ ଇଚ୍ ଅଦର୍ ଲାଇକ୍ ଦିସ୍। ପରସ୍ପରକୁ ଭଲ ଭାବରେ ବୁଝିବା ଦ୍ୱାରା ଗୋଟେ ଭଲ ସମ୍ପର୍କ ରକ୍ଷା କରାଯାଇପାରିବ। ହେଲ୍ଥି ରିଲେସନ୍ସିପ୍ କ୍ୟାନ୍ ଓନ୍ଲି ବି ମେଣ୍ଟେନ୍ ବାଇ ଅଣ୍ଡରଷ୍ଟାଣ୍ଡିଂ ଇଚ୍ ଅଦର୍ ୱେଲ୍, ହେଲ୍ଥି ରିଲେସନ୍ସିପ୍ କ୍ୟାନ୍ ଓନ୍ଲି ବି ମେଣ୍ଟେନ୍ ବାଇ ଅଣ୍ଡରଷ୍ଟାଣ୍ଡିଂ ଇଚ୍ ଅଦର୍ ୱେଲ୍। That's it guys, thank you for watching and please like this video if you find it helpful and subscribe this channel for more such interesting videos. Thank you, take care and keep practicing. Bye.